ମଦୁଆ ଡ୍ରାଇଭରଙ୍କ ଉନ୍ମତ୍ତ କାଣ୍ଡ ବରଯାତ୍ରୀଙ୍କ ଉପରେ ଚଢ଼ାଇଦେଲା ଗାଡ଼ି, ତେବେ ଜଣେ ମୃତ। ମୃତକ ହେଉଛନ୍ତି ବାଘଚରଣ ଗାଁର ରାଜ ବରିହା। ସୂଚନା ମୁତାବକ ବାଘଚରଣ ଗ୍ରାମର ହୋତାସନ ବରିହାଙ୍କ ବିବାହ ହିର୍ଲି ଗ୍ରାମରେ ଠିକ୍ ହୋଇଥିଲା। ଗତକାଲି ଶୁକ୍ରବାର ରାତିରେ ବରଯାତ୍ରୀ ଯିବା ପାଇଁ ବାହାରି ନିଜ ଗ୍ରାମରେ ପ୍ରୋସେସନ୍ କରୁଥିବା ସମୟରେ ଡ୍ରାଇଭର ଦୁର୍ଯ୍ୟୋଧନ ନାଗ ନିଶାସକ୍ତ ଅବସ୍ଥାରେ ପ୍ରୋସେସନ୍ ଦେଖୁଥିବା ଲୋକଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିଲେ। ଏଥିରେ ବାଘଚରଣ ଗ୍ରାମର ରାଜ ବରିହାଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ସେ ଗାଡ଼ି ଆସିଲା ବହୁତ ଏନ୍ତା ଅଶୀ ଭିତରେ ଆସୁଥିଲା। ବହୁତ ଦିନ ବଲାଙ୍ଗୀର ନେଇକନ୍ ଗୁଟେ ଦୁଇଟା ଆରୁ ଆହତ ହୋଇଥିଲେ। ଆହତମାନଙ୍କୁ ଚିକିତ୍ସା ପାଇଁ ପ୍ରଥମେ ଖପ୍ରାଖୋଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା, କିନ୍ତୁ ତିନି ଜଣଙ୍କୁ ପାଟଣାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଅନ୍ୟମାନେ ବେଶୀ ଗୁରୁତର ଥିବାରୁ ତାଙ୍କୁ ବଲାଙ୍ଗୀର ଭୀମ ଭୋଇ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଖପ୍ରାଖୋଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଡ୍ରାଇଭର ଏବଂ ଗାଡ଼ିକୁ ଖପ୍ରାଖୋଲ ଥାନାକୁ ଆଣି ତଦନ୍ତ କରୁଥିବା ଜଣାପଡ଼ିଛି। ପାଟଣାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।